ଆଜି ତାଙ୍କ କଥା ମନେ ପକେଇ ମତେ କାଦ ବି ଲାଗୁଛି। ପିଣ୍ଟୁ ଭାଇ କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ଭଲ ଥିଲେ। କେହି ରହିନାହିଁ ରହିବେ ନାହିଁ ରେ, ଏ ବାବୁ ମୁଁ ବି ତଳେ ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳରେ। ବହୁତ ଦୁଃଖ ଲାଗୁଛି, ଯେହେତୁ ପିଣ୍ଟୁ ଭାଇ ମୋ ଭାଇ ଥିଲେ। ମୋର ସବୁବେଳେ ଯେତେବେଳେ ମୁଁ ଘରେ ଥାଏ କେହି ଫୋନ୍ ନ କଲେ ବି ନାହିଁ, କିନ୍ତୁ ପିଣ୍ଟୁ ଭାଇ ଫୋନ୍ କରିକି ପଚାରନ୍ତି ଆଉ ମେଡ଼ା କେମିତି ଅଛୁ। ମୁଁ ହଁ ଭଲ ଅଛି। ଯେହେତୁ ଆଜି ପିଣ୍ଟୁ ଭାଇ ନାହାନ୍ତି, ତାଙ୍କୁ ତ ସବୁବେଳେ ମନେ ପକାଉଛି। ଆଉ ଏମିତି କେଉଁ ଦିନ ନାହିଁ ଯେ ମୁଁ ପିଣ୍ଟୁ ଭାଇଙ୍କ କଥା ମନେ ପକାଇନି। ଯେତେବେଳେ ତାଙ୍କ ମନେ ପଡ଼ିଯାଏ, ଦୁଃଖ ଲାଗେ, କାନ୍ଦ ଲାଗେ, ତାଙ୍କ ଫଟୋ ଦେଖିବାକୁ ଆଖିରୁ ଆସିଯାଏ। ଆଉ ଏମିତି ମୋର ଭଲ ଭାଇଟିଏ ମୋର ଥିଲା, ମୁଁ ହରେଇକି ମୁଁ ବହୁତ ଦୁଃଖିତ ଅଛି। ଆଜି ତାଙ୍କ କଥା ମନେ ପକାଇ ମତେ କାଦ ବି ଲାଗୁଛି। ପିଣ୍ଟୁ ଭାଇ କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ଭଲ ଥିଲେ। ଆଜି ପିଣ୍ଟୁ ଭାଇ ନାହାନ୍ତି, ଆଉ ଆଜି ତାଙ୍କର ବାର୍ଥଡେ। ପ୍ରଭୁ ଜଗନ୍ନାଥ ଏତେ ଦୟା ରୁହନ୍ତି, ଏତେ ଅନିର୍ଦ୍ଧ ହେଇଗଲେ। ମୁଁ ସେମାନେ ଭାବୁଛି ଯାହା ବି ହଉ, ପିଣ୍ଟୁ ଭାଇ ଯେଉଁ ଥାଆନ୍ତୁ ଭଲ ଥାଆନ୍ତୁ, ଏତିକି ମୁଁ କହିବି। କିନ୍ତୁ ପିଣ୍ଟୁ ଭାଇ ମଣିଷରେ ଭଲ ଲୋକ ଥିଲେ। ତା'ପରେ ତାଙ୍କ ଭିତର କଥା ତ ଆମେ କେହି କହିପାରିବାନି, ଆମ ମନରେ କ'ଣ ଚାଲିଛି, ଆପଣମାନଙ୍କ ମନରେ କ'ଣ ଚାଲିଛି କେହି କହିପାରିବେନି। କିନ୍ତୁ ଆମେ ଦେଖିବା ଭିତରେ ମଣିଷ ସାଙ୍ଗରେ ବହୁତ ଭଲ ଥିଲେ। ତେଣିକି ମୁଁ ଏଠି କହିବି ଯେ ପିଣ୍ଟୁ ଭାଇ ଯେଉଁଠି ଥାଆନ୍ତୁ ଭଲ ଥାଆନ୍ତୁ। ଆଜି ତାଙ୍କର ବାର୍ଥଡେ, ଜନ୍ମଦିନ, ବହୁତ ମିସ୍ କରୁଛି। ସବୁବେଳେ ପିଣ୍ଟୁ ଭାଇ ମୋତେ କଲ୍ କରନ୍ତି, ଆଉ ବେଡ଼ା କେମିତି ଅଛୁ, ଭଲ ଅଛୁ ପଚାରନ୍ତି। କିନ୍ତୁ ଏବେ ଦିନରେ ମୋତେ କେଉଁ ଆର୍ଟିଷ୍ଟ ବି ପଚାରନ୍ତି, କେମିତି ଅଛୁ କେମିତି ଅଛୁ, କେଉଁ କଳାକାର ବି ପଚାରୁନାହାନ୍ତି। କିନ୍ତୁ ଗୋଟେ କଳାକାର ପଚାରୁଥିଲା ପିଣ୍ଟୁ ରଦ। ପିଣ୍ଟୁ ଭାଇଙ୍କ ସହିତ କିଛି ଅଭୁଲା ସ୍ମୃତି ସେ ବିଷୟରେ କିଛି ଦର୍ଶକମାନେ ବହୁତ ଅଛି, ବହୁତ ଏହା କହିହବନି। କାରଣ ଆମେ କହିଲା ଲୋକ କହିବେ ହେଲା ଗପୁଛି, ଉପୁରିଆ କହୁଛି ନା, ଆମେ ଉପୁରିଆ ନୁହଁ, ଆମେ ଭିତ୍ତିରିଆ କହିବୁ। ଯାହା ବି ହଉ, ଆଜିକାଲି ଓଡ଼ିଶାରେ ସତ କହିଲେ ଲୋକ କହିବେ ଯେ ଇଏ ବନେଇ ଚନେଇକିରି କହୁଛି। ଯାହା ବି ହଉ, ଆମେ ଏତେ ପ୍ରଦର୍ଶନ କରିବା ପାଇଁ ଆମେ ଚାହୁଁନୁ। ସେଇ କାଳେ କହିବୁ ପିଣ୍ଟୁ ଭାଇ ଯେଉଁଠି ଅଛନ୍ତି ଭଲ ଥାଆନ୍ତୁ। ଯେତିକି ବି କଳାକାର ଆମ ମନରୁ ଚାଲିଯାଇଛନ୍ତି, ବଢ଼ିଆ ବଢ଼ିଆ କଳାକାର, ଭଲ ହୃଦୟର କଳାକାର, ରାଇଜ ସାର୍ ହୁଅନ୍ତୁ, ମିର୍ ସାର୍ ହୁଅନ୍ତୁ, ଆମର ବିଜୟ ସାର୍ ହୁଅନ୍ତୁ, ମାନେ କେତେ ସବୁ ସିନିୟର ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ, ସେ କଳାକାର। ଆଉ କାଳେ କଳାକାର ନୁହନ୍ତି, ପ୍ରକୃତରେ ହୃଦୟର ମଣିଷ ସେମାନେ, ଯାହାକୁ କଳାକାର କୁହାଯାଏ। ସେମାନଙ୍କୁ ଭଗବାନ ପଠେଇଥିଲେ, ଆଉ ସେମାନଙ୍କୁ ଭଗବାନ ନେଇଗଲେ। ଆମେ ବି ଯିବୁ, କେହି ରହିବେ ନାହିଁ, କେହି ରହିନାହିଁ ରହିବେ ନାହିଁ ରେ, ଏ ବାବୁ ମୁଁ ବି ତଳେ ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳରେ। ମୁଁ ବି ମୋ ଅଭିନୟ ସାରିବ, ମୁଁ ବି ଯିବି। ଏତିକି କହିବି, ଏ କଳାକାରମାନଙ୍କୁ ଆପଣମାନେ ଭାବନ୍ତୁନି ଯେ ଆମେ ଅଭିନୟ କରୁଛୁ, ନା, ଆମେ ଅଭିନୟ କେବଳ ପର୍ଦ୍ଦାରେ କରୁଛୁ, କିନ୍ତୁ ରିଏଲରେ ଆମ ହୃଦୟରେ ବହୁତ ଭଲ ପାଇବା ଅଛି, ବହୁତ ସ୍ନେହ ଅଛି। ଆମେ ଦେଖାଣିଆ କରୁଛୁ, ଆମେ କେବଳ ଦେଖାଉଛୁ ଆମ କଳା। ଆପଣମାନେ କଳାକାରମାନଙ୍କୁ ଜମା ବି ହିଂସା କରନ୍ତୁ ନାହିଁ କି ଘୃଣା କରନ୍ତୁ ନାହିଁ, ଭଲ ପାଇବା ଦିଅନ୍ତୁ, ଓଡ଼ିଆ ପ୍ରତି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆଉ କୁହନ୍ତୁ ଜୟ ଜଗନ୍ନାଥ। ଚୌକାଟ।